ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ଟଙ୍କା ପଇସା ବିଷୟଟି ଆଲୋଚନା କରିବା। ତାହେଲେ ଆସନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ 1 ନମ୍ବର କ ଅଛି, 1 ଟଙ୍କା ସମାନ କେତେ ପଇସା? 1 ଟଙ୍କା ସମାନ କେତେ ପଇସା? 1 ଟଙ୍କା ସମାନ 100 ପଇସା। ଟଙ୍କାକୁ ପଇସାରେ ପରିଣତ କଲାବେଳେ 100 ଦ୍ୱାରା ଗୁଣନ କରାଯାଏ। ସେହିପରି ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ 100 ଦ୍ୱାରା ହରଣ କରାଯାଏ। 2375 ପଇସା ସମାନ କେତେ ଟଙ୍କା କହିଛି। ଏଣୁ ଆମେ କ'ଣ କରିବା? 2375 ହରଣ 100 କରିବା। 100 ହରଣ କଲେ କ'ଣ ହେବ? ଦଶମିକ ବିନ୍ଦୁ ଦୁଇଟି ଏଇଠି ରହେ। ବା ଆମେ କ'ଣ କରିବା? ଡାହାଣ ପଟୁ ଦୁଇଟି ଅଙ୍କକୁ ଆମେ ପଇସା ଘରେ ଲେଖିବା, ଠିକ୍ ଅଛି, ଏବଂ ବାକି ଯାହା ଅଙ୍କ ରହିଯିବ ତାକୁ ଟଙ୍କାରେ ଲେଖିବା। ଏଣୁ ଏଇଟା ହେଇଯିବ କେତେ? 23 ଟଙ୍କା 75 ପଇସା। ତାପରେ ଗ କହିଛି, ପଇସାକୁ ଟଙ୍କା କରିବାକୁ ହେଲେ କ'ଣ କରାଯାଏ? ପଇସାକୁ ଟଙ୍କା କରିବାକୁ ହେଲେ 100 ଦ୍ୱାରା ହରଣ କରାଯାଏ। 100 ଦ୍ୱାରା ହରଣ କରାଯାଏ। ଟଙ୍କାକୁ ପଇସା କରିବାକୁ ହେଲେ କ'ଣ କରାଯାଏ ନା, ଟଙ୍କାକୁ ପଇସା କରିବାକୁ ହେଲେ 100 ଦ୍ୱାରା ଗୁଣନ କରାଯାଏ। 100 ଦ୍ୱାରା ଗୁଣନ କରାଯାଏ। 13 ଟଙ୍କା 5 ପଇସା ସମାନ କେତେ ପଇସା କହିଛି। ଏଣୁ କ'ଣ କରିବା? 13 ଗୁଣନ 100 କରିଦେବା, ଠିକ୍ ଅଛି, ସମାନ 1300 ହେଇଗଲା ଏବଂ 5 ପଇସା ଅଛି, ଯୋଗ 5 କରିଦେବା, ସମାନ ହେଇଯିବ 1305 ପଇସା, 1305 ପଇସା। ତାପରେ ଦେଖନ୍ତୁ 2 ନମ୍ବର। 2 ନମ୍ବରରେ କହିଛି ଯେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ସମାନ ସଂଖ୍ୟକ ହୋଇ ମୋଟ 90 ଟଙ୍କା ହେଲେ କେଉଁଥିରୁ କେତୋଟି? ସମାନ ଅଛି ମାନେ 1 ଟଙ୍କିଆ ଯେତୋଟି ଅଛି, 2 ଟଙ୍କିଆ ବି ସେତୋଟି ଅଛି, 5 ଟଙ୍କିଆ ବି ସେତୋଟି ଅଛି ଏବଂ 10 ଟଙ୍କିଆ ବି ସେତୋଟି। ଏଣୁ ଆମେ କ'ଣ କରିବା? ପ୍ରତ୍ୟେକକୁ ଆମେ ପ୍ରଥମେ ଯୋଗ କରିଦେବା। ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ନେଲେ କେତେ ହେବ? ଯୋଗ କରିଦେବା। 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ କେତେ ଗଲା? 10 5 15, 15 2 17, 17 1 18, 18 ଟଙ୍କା ହେଇଗଲା। ଏବଂ ମୋଟ କେତେ ଥିଲା? 90 ଟଙ୍କା। 90 ଟଙ୍କାରୁ 18 ଟଙ୍କାକୁ ହରଣ କରିଦେବା, ଯେତେ ହେବ ସେଇଟା ହେଇଯିବ ଆମର ଉତ୍ତର। ଏଣୁ କେତେଟି ଥିଲା ପ୍ରତ୍ୟେକରୁ ଜାଣିବା ପାଇଁ କ'ଣ କରିବା? 90 ହରଣ 18 କରିବା, ଠିକ୍ ଅଛି। 18 ପଞ୍ଚା 90, ଠିକ୍ ଅଛି, 18 ପଞ୍ଚା 90। ଏଣୁ ଶୂନ, ଆମ ଭାଗଫଳ 5 ହେଲା। ଅତଏବ ଆମେ ଲେଖିବା, ପ୍ରତ୍ୟେକରୁ କେତେ ଥିଲା? ପ୍ରତ୍ୟେକରୁ 5ଟି ଲେଖାଏଁ ନୋଟ୍ ଥିଲା, ଠିକ୍ ଅଛି। ଏ 5ଟା ହେଇଗଲା ଆମର ଉତ୍ତର। ତାପରେ 3 ନମ୍ବର। 3 ନମ୍ବରରେ କହିଛି, ମୁଁ ବଜାରକୁ ଯାଇ 100 ଟଙ୍କା ଦେଇ କେବଳ 2 ଟଙ୍କିଆ ନୋଟ୍ ଆଣିଲି, ତେବେ ମୁଁ କେତୋଟି ନୋଟ୍ ଆଣିଲି? ଆମେ 100 ଟଙ୍କା ଦେଇଛୁ ଏବଂ 2 ଟଙ୍କିଆ ନୋଟ୍ ଆଣିଛୁ, ହରଣ 2 କରିବା, ସମାନ କେତେ ହେଇଯିବ? 50। କେତେ ହେଇଯିବ? 50। ଅତଏବ 50ଟି। ଆମେ ଯଦି 2 ଟଙ୍କିଆ ନୋଟ୍ ଆଣିବା, ଆମକୁ 50ଟି ମିଳିବ, ଠିକ୍ ଅଛି। ଆମକୁ 50, 50 ହେଇଗଲା ଆମର ଉତ୍ତର। ତାପରେ 4 ନମ୍ବର, ସମାନ ସଂଖ୍ୟକ 5 ପଇସି, 20 ପଇସି, 25 ପଇସି ମିଶି 66 ଟଙ୍କା ହେଲେ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ? ଆମେ କ'ଣ କରିବା? ସେ 2 ନମ୍ବର ପଡ଼ିବ, 5 ପଇସି, 20 ପଇସି, 25 ପଇସିକୁ ଯୋଗ କରିଦେବା। ସମାନ ସଂଖ୍ୟକ 5 ପଇସି, 20 ପଇସି, 25 ପଇସି ମିଶି କେତେ ହେଇଯିବ? ମିଶି ଆମେ ତାକୁ ଯୋଗ କରିଦେବା, ଠିକ୍ ଅଛି, 50 ପଇସା ହେଇଯିବ। କେତେ ହେଇଯିବ? 50 ପଇସା। ମୋଟ ଗୋଟେ, ସବୁଥିରୁ ଗୋଟେ ଗୋଟେ ନେଲେ ହେଉଛି 50 ପଇସା ଏବଂ ମୋଟ ଥିଲା କେତେ? 66 ଟଙ୍କା। ଏଣୁ 66 ଟଙ୍କାକୁ ଆମେ କ'ଣ କରିବା? ପଇସା କରିଦେବା, ସମାନ 6600 ପଇସା ହେବ। କେତୋଟି ଲେଖା ହେଇଥିଲା କରିବା ପାଇଁ ଆମେ କ'ଣ କରିବା? 6600 ହରଣ 50 କରିବା, ଠିକ୍ ଅଛି। ପ୍ରତ୍ୟେକରୁ କେତୋଟି ଥିଲା କରି କ'ଣ କରିବା? 6600 ହରଣ 50, ଠିକ୍ ଅଛି। ଶୂନ ଶୂନ କାଟିକି ବି ହରଣ କରିଦେବ। ତାପରେ 5ରେ ତୁମେ ହରଣ କରିଦେବ। 5 କେ 5, ବିଯୋଗ କରିବ। 6ରୁ 5 ଗଲା କେତେ? 1। ପୁଣି 6କୁ ଓହ୍ଲେଇବ। 5 ତିରି 15, ପୁଣି 16ରୁ 15 ବିଯୋଗ କଲେ 1, ପୁଣି ଶୂନକୁ ଓହ୍ଲେଇବ, 10। 5 ଦୁଣେ 10, ମାନେ କେତେ ହେଇଗଲା ଆମର ଉତ୍ତର? 132ଟି। କେତେ? 132ଟି। ଅତଏବ ଆମେ ଲେଖିବା, ପ୍ରତ୍ୟେକ ମୁଦ୍ରାରେ ଆମେ କେତୋଟି? 132ଟି ଲେଖାଏଁ ପାଇବା, ଠିକ୍ ଅଛି। ତାପରେ 5 ନମ୍ବର। 5 ନମ୍ବରରେ ଆମକୁ କହିଛି, ସମାନ ସଂଖ୍ୟକ 10 ପଇସି, 25 ପଇସି ଓ 50 ପଇସି ମିଶି 68 ଟଙ୍କା ଥିଲେ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ? ସମାନ ସଂଖ୍ୟକ ଅଛି, 10 ପଇସି, 25 ପଇସି ଓ 50 ପଇସି। ଏଣୁ ସବୁକୁ ପ୍ରଥମେ ଆମେ ଯୋଗ କରିବା। ଠିକ୍ ଅଛି, 4 ନମ୍ବର ପରି ହେବ। ଯୋଗ କରିଦେବା। ପ୍ରତ୍ୟେକକୁ ଯୋଗ କଲେ କେତେ ହେବ? 10 ପଇସି, 25 ପଇସି ଯୋଗ 50 ପଇସି। ଏସବୁ ଯେଉଁ ଗୋଟେ ଗୋଟେ ସମାନ ଅଛି, ଏଣୁ ସବୁକୁ ଯୋଗ କରିଦେବା। କେତେ ହେଇଯିବ? ସମାନ ହେଇଗଲା କେତେ? 85 ପଇସା। କେତେ? 85 ପଇସା ହେଇଗଲା। ଏବଂ କେତେ ଟଙ୍କା ଅଛି? 68 ଟଙ୍କା। ତାକୁ ଆମେ ପଇସା କରିଦେଲେ କେତେ ହେବ? 6800 ପଇସା। ବର୍ତ୍ତମାନ ହରଣ କରିଦେବା। 6800 ହରଣ 85। ଠିକ୍ ଅଛି, 6800 ହରଣ 85 ଆମେ କରିବା। 6800, ଏଇଟା 68 ଟଙ୍କାକୁ ଆମେ ପଇସା କରିଦେଲେ 6800 ହେଇଗଲା ଏବଂ 85 ଦ୍ୱାରା ଆମେ ହରଣ କରିବା। ଠିକ୍ ଅଛି, 85ରେ 8 ଗୁଣ, 85 ଅଷ୍ଟା ଯିବ, ବୁଝିଲା? 85 ଅଷ୍ଟା ହେଇଯିବ 680। ଦେଖ, 8 ପଞ୍ଚା 40, 0 4 ହାତରେ। 8 ଅଷ୍ଟା 64, 64 4 68। ଠିକ୍ ଅଛି, ସମାନ ଶୂନ ହେଇଗଲା। ଶୂନକୁ ଓହ୍ଲେଇବା ତଲକୁ, ଏଠି ଗୋଟେ ଶୂନ ଦେବା। ମାନେ ପ୍ରତ୍ୟେକରୁ ଆମେ କେତୋଟି ପାଇବା? 80ଟି ଲେଖାଏଁ ପାଇବା। ସମାନ ସଂଖ୍ୟା ଆଣିକି ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ? 80। ଆମେ 80ଟି ଲେଖାଏଁ ଆଣିଲେ। ତାପରେ 6 ନମ୍ବର, ଗୋଟିଏ ବହିର ଓ ଗୋଟିଏ ଖାତାର ଦାମ ମିଶି 35 ଟଙ୍କା। ଯଦି ବହିଟିର ଦାମ ଖାତାର ଦାମର 4 ଗୁଣ ହୁଏ, କାହାର ଦାମ କେତେ? ଏମିତିଆ ପ୍ରଶ୍ନ ଯଦି ଦେବ, ଆମେ ଯେଉଁଟା କମ୍ ହେଇଥିବ ତାକୁ 1 ଗୁଣ ନେଇଯିବା। ଠିକ୍ ଅଛି, ଖାତାର ଦାମ କମ୍, ଏଣୁ ଆମେ ନେଇଦେବା। କ'ଣ ଦେବା? ମନେକର ଖାତାର ଦାମ 1 ଗୁଣ। ଠିକ୍ ଅଛି, 1 ଗୁଣ ହେଲେ ବହିର ଦାମ କେତେ ହେବ? ତାର 4 ଗୁଣ। ବହିର ଦାମକୁ ନେଇଯିବା 4 ଗୁଣ। ଠିକ୍ ଅଛି, ଏବଂ ଦୁଇଟା ମିଶିକି ହେଇଗଲା 5 ଗୁଣ। 4 ଗୁଣ ଆଉ 1 ଗୁଣ ମିଶିକି ହେଇଗଲା 5 ଗୁଣ। ଓ 5 ଗୁଣ ସମାନ କେତେ? 35 ଟଙ୍କା। ବର୍ତ୍ତମାନ ଆମେ 1 ଗୁଣ ବାହାର କରିଦେବା। ଠିକ୍ ଅଛି, ଦୁଇଟା ମିଶିକିରି 5 ଗୁଣ ଏବଂ ପ୍ରଶ୍ନାନୁସାରେ ଆମେ ଲେଖିଦେବା, 5 ଗୁଣ ସମାନ 35 ଟଙ୍କା। 1 ଗୁଣ ସମାନ କେତେ ହେଇଯିବ? 35 ହରଣ 5 ସମାନ 7 ଟଙ୍କା। ଆମେ କାହାର ଦାମ 1 ଗୁଣ ନେଇଥିଲେ? ଖାତାର ଦାମ। ଏଣୁ ଖାତାର ଦାମ ବାହାରିଗଲା 7 ଟଙ୍କା। ଏବଂ ବହିର ଦାମ କେତେ? ତାର 4 ଗୁଣ। 7ରେ 4 ଗୁଣ କରିଦେବା, ସମାନ 28 ଟଙ୍କା। ତାପରେ ଆମେ ଲେଖିବା, ଅତଏବ ବହିର ଦାମ 28 ଟଙ୍କା ଆଉ ଖାତାର ଦାମ 7 ଟଙ୍କା। ଏଟା ଥିଲା 1ରୁ 6 ନମ୍ବର ଯାଏ। ଆଉ ପୁଣି 7ରୁ 12 ନମ୍ବର ଯାଏ ଆମେ ପର ତା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।